ପିଲାମାନେ ଏଇଟା କଣ କି ଫଳ କହିପାରିବ? ଏଇଟା ଫଳଟା ଏଇଟା କି ଫଳ? ଏଇଟା ହଉଛି ଗିରିଡି ଫଳ, ଯାହାକୁ ତମର ଏପଟେ କହୁଛନ୍ତି ଗିଲ ଫଳ ବୋଲି। ଏ ଜାଗାରେ ଥୋଇଦେଲି ବାଙ୍ଗିର ବାକି ଫଳ କଥା କହିଲି। 1 2 3 ଆଉ ଗୋଟେ ଜିନିଷ ପଦାକୁ କାଢୁଛି ଟିକେ ଦେଖ। 1 2 3 କାମ କର ଫ୍ରି ପିଲାମାନେ ନଜର କର। ପିଲେ ଦେଖିଲେ ଏଇଟା କଣ? ହଁ ଟିକେ କଥା କହିଲେ ମଜା ଲାଗିବ। କଣ ଏଇଟା? ଏଇଟା କି ବାଟି? କାଚ ବାଟି। କି ବାଟି? ହେଲେ ଆମ ଫୁଲବାଣୀ ପଟେ କହିବେ ଛୁଆ ବାଟି। କି ବାଟି କହିବେ? ଆକୁ ଟିକେ ଫୁଙ୍କି ଦେବି, ଗୋଟେ ମନ୍ତ୍ର ଲଗେଇବି, ଗୋଟେ ମନ୍ତ୍ର ଗୋଟେ ପାପାରେ ଦେଖ। ଆକୁ ଫୁଙ୍କି ଦେବି, କହିବି ଛୁଆ ବାଟି ଉଡିଯା। କଣ କହିଲି ପିଲାମାନେ? ଯା। ଲୋକମାନେ ଦେଖିବେ ଗୋଟେ ବୁଢା ବାଟି ହେଇଯା, ଗୋଟେ ବଡ ବାଟିଟେ ହେଇଗଲା। ହେଲା କି ନାଇଁ ପିଲେ? ତମେ କବେ କାଳେ ପ୍ଲାଷ୍ଟିକ ଦିଅ ଫୁଙ୍କି ଦେଲା ପୁଅ ଫୁଲି ଯାଇଥିବ। ଭାଇ ଦେଖିଲ ଏଇଟା ଅରିଜିନାଲ କି ଡୁପ୍ଲିକେଟ? ନା ଅରିଜିନାଲଟା ତ। ଜଣେ ଦେଖ ଭାଇ, ଦି ଜଣ ଦେଖିବ ପେଣ୍ଟ ସାରା ହଗି ପକେଇବ। ଆମେ ଖେଳୁଥିଲୁ ନା ଭାଇ ଭାଇ ଦୁଃଖ କଲ କି କହିଲ? ନାଇଁ ଗୋଟେ ମଜା। ପିଲାମାନେ ପିଲା ଥିଲା କଣ ହେଇଗଲା? ସବୁ ପିଲେ କୁହ, ପିଲା ଥିଲା କଣ ହେଇଗଲା? ବୁଢା। କଣ ହେଇଗଲା? ବୁଢାକୁ କଣ ଦରକାର? ଗଲା ବୁଢୀ। ତାହେଲେ ପିଲାને ବୁଢୀ ଡାକିବା। ହଁ କଲେ ସିନା ବୁଢୀ ଆଇବ। ଡାକିବା। ତାଳି ମାରିଦିଅ। 1 2 3 ଚାର ଠୁସୁ। ବୁଢୀ ଆସିକି ବୁଢା ପାଖରେ ବସୁ। ଢୋକ ବୁଢା ବୁଢୀ ଦିଟା। ଏଇଟା ବୁଢା, ଏଇଟା ତା ନାଣ୍ଡି ମୁଣ୍ଡି ବୁଢୀ। ବୁଢୀ ଟିକେ କାମ କରି କରି କଳା ପଡି ଯାଇଛି ଆଉ କଣ। ତାଳିଟେ ପିଲାରେ ମାରିଦିଏ। 1 2 3 ପିଲାମାନେ ଗୋଟେ ଜିନିଷ କାଢୁଛି ଦେଖିଲ ପିଲାମାନେ ଏଇଟା କଣ? କଣ ପିଲାମାନେ ଦେଖିଲ ଏଇଟା? କଣ ଏଇଟା? ଏଇଟା କଣ ଧଇଲି ପିଲାମାନେ? ନା ଆଉ କଣ ଧଇଲି? ଏ ଗୁଡିକି ମାରିବି ମନ୍ତ୍ର କହିବି ଯା। ଆଜି ଉଡିକି ଯିବ ସେ ଲାଇନ ତାର ଉପରକୁ। କୋଉଠି? ଲାଇନ ତାର ଉପରକୁ ଭାଇ ହେଲା। ଯା କହିବି ଆ କହିଲେ ଚଢେଇ ହେଇକି ଆଇବ। କଣ ହେଇକି ଆଇବ? ଗୋଟେ ଚଢେଇ ହେଇକି ଆଇବ, ସାପକୁ ଦେବି ଖାଇବ। ତାଳି ମାରିଦିଅ ଦେଖ ଉଡିକି ଯିବ। ତାଳି ମାର। ଯା ଉଡି ଯା। ହଁ ହଁ ହିଟିକି ଯା। ନାଇଁ ପିଲେ ସିଆଡେ ନାଇଁ ମୋ ହାତରେ ଅଛି। ଆମେ ତାର କହୁନ ନାଇଁ ମୋ ହାତରେ। 1 2 3 ରେ ବୁଢୀ ତୋ ରୂପ ଚେଞ୍ଜ କରିଦେ, ଗୋଟେ ଚଢେଇ ହେଇଯା। ଫୁଙ୍କି ଦେଲି, ଗୋଟେ ଚଢେଇ ହେଇଗଲା। ଆରେ ର ଧୀରେ ଧୀରେ ବାହାରେ। ତାଳି ମାଇଲନି ବୋଲି ନାଣ୍ଡି ମୁଣ୍ଡି ଚଢେଇଟି ହେଲା। ତା ଟିକେ ମାର। ସେତିକି ତା ପିଲାମାନେ କଣ ହେଲା? ଭାଇ କଣ ହେଲା? ଚଢେଇ ହେଇନି, ଚଢେଇର ମୁଣ୍ଡଟା ହେଲା। କଣ ହେଲା? ମୁଣ୍ଡଟା ହେଲା। ତାର ପର ପକ୍ଷୀ ଲାଞ୍ଜ ଗୋଡ ହେଇଛି, ତାକୁ ମୁଁ ଅଧା ମନ୍ତ୍ର ମାରିଛି। ଦେଖ ଗୁଡିଟା ବି ଅଧା ଅଛି। ଅଧା ଅଛି ନା ଭାଇ? ହଁ କି ନାଇଁ କୁହ? ତାକୁ ମୁଁ ଅଧା ମନ୍ତ୍ର ମାରିଛି। ଆଉ ଫୁଲ ମନ୍ତ୍ର ଯଦି ମାରିବି, ପର ହବ, ପକ୍ଷୀ ହବ, ନାଞ୍ଜ ହବ। ମାତ୍ର ଏତିକି। ବଣି ଚଢେଇ ଦେଖିଛ ନା ପିଲା? ଏଡିକି ବଡ ହବ, ଗୋଟିଏ ଡ୍ୟାନ୍ସ କରିବ। ଏ ଚଢେଇ ଗୋଟିଏ ଡ୍ୟାନ୍ସ କରିବା ଯେ ବୋତଲ ଭାଙ୍ଗିବି କରି ମୋ ଦୁଆରେ କଲା ତୋ ଦୁଆରେ। ନାଇଁ ମୋ ଦୁଆରେ ନୁହଁ, ମଝି ଦାଣ୍ଡରେ ଭାଙ୍ଗିଲେ ସମସ୍ତେ ଦେଖିବେ। ସପନା ମିଛ ଭାଇ ଚଢେଇକି ଧରିବା ନା ତଳେ ଛାଡିବା? ହଁ ଭାରି ଚାଲାକ ଅଛନ୍ତି ପିଲାମାନେ ଆଉ। 1 2 3 ଚଢେଇ ତୁ ଏଇଠି ରହ। ତାଳି ମାରିଦିଅ ଛାଡିଦେବା। 1 2 3 ଯା। ଠୁସୁ ଚଢେଇ ଯାଇକି ତାରରେ ବସୁ। ଯା ଉଡିକି ଯା। ହଁ ହଁ ଏ ମଝି ତାରରେ ବଇଥା। କୋଉଠି ବଇଛି ପିଲାମାନେ ଚଢେଇ? ତାରରେ ନୁହଁ, ଏଇଠି ବଇଛି। ତାଳି ମାରିଦିଅ। ପିଲାମାନେ ଏମିତି ଖେଳ ଦେଖୁଛି ମଜା ଲାଗୁନି। ଗୋଟେ ଖେଳ ଶିଖେଇ ଦଉଛି, ତମେ ମନେ ରଖ। ଆଜିଠୁ ଯାହା ପାଖରେ ପଇସା ପତ୍ର ଅସୁବିଧା ହବ, ସ୍କୁଲ ଯାଉଛ କି ନା ପିଲାମାନେ? ଆଜି ତ ଆଉ ବାପା ବୋଉକୁ ପଇସା ମାଗିବନି। ଏମିତି ଟିକେ ବାଲି ଟିକେ ହାତରେ ଦବ। କଣ ଦବ? ବାଲି ଦବ। 3 ଥର ଝାଡିବ, ହାତ ଲଗେଇ ଖାଲି ଘଷିବ। ଗରମ ଲାଗିବ ନା ଥଣ୍ଡା? ମାରିବ ମନ୍ତ୍ର। ମନ୍ତ୍ରଟା ଟିକେ ମନେ ରଖିବାକୁ ପଡିବ। ମନ୍ତ୍ର ନାଁଟା ହେଲା ଚାର ଭୁସୁ ଟଙ୍କା ଆସୁ। କଣ କହିବ? କେତେ ଟଙ୍କା ହେଲା ଭାଇ? କେତେ ଟଙ୍କା ହେଲା? ଖାଲି 5 ଟଙ୍କିଆ ନା 200 ଟଙ୍କିଆ 500 ଟଙ୍କିଆ ବି ହବ। ମା ମାନେ ଆଜିଠୁ କାମ ଧାମ ଛାଡି ଦିଅ, ଖାଲି ଭୁସୁ ଠୁସୁ ମନ୍ତ୍ର ପଢ। ମୁଁ କେମିତି ଆସିବି? ହଉ ବାପା ମା ମାନେ ଏଥର ମେନ୍ ଖେଳ ଷ୍ଟାର୍ଟ କରିବା।
ଆଉ ଖାଲି ଠକ ଖେଳ ଦେଖିଲେ ମଜା ଲାଗିବ ମେନ୍ ମେନ୍ ଖେଳ ଷ୍ଟାର୍ଟ କରି ଯୋଉ ଖେଳ କହିଥିଲି ସେ ଖେଳ କରା ଷ୍ଟାର୍ଟ କରିବ ହେଲେ ଟଙ୍କାଟା ଯୋଉ ପିଲା ଧରିବ ଫୁଙ୍କି ଦେ ଗୋଟେ ବଡ଼ ପାଟିରେ କହିବ ମୋତେ ଟିକେ ଶୁଭା ଯାଉନି କାଲାଟା କ'ଣ ନାଁଟା ହଁ ପଛକୁ ଏକ ଦୋ ତିନ ଚାର ଭୁସୁ ବବୁଲୁ ଗାର ଭିତରକୁ ଆସ ବବୁଲୁ ଭାଇ ଗାର ଡେଇଁଲେ ମୋତେ କହିକି ଡେଇଁବ ନ କହିକି ଡେଇଁଲେ ତମେ ପୁଅ ଅଛ 2 ମିନିଟ୍ ପାଇଁ ଝିଅ ହେଇଯିବ ଟଙ୍କାଟା ଟିକେ ମୁଠା କରି ଫୁଙ୍କି ଦିଅ ହାତ ଉପରୁ ଟେକି ନା ଧରିବ ନୁଇ ଯା ଟିକେ ନୁଇ ପଡ଼ ଆଉ ଟିକେ ଆଉ ଟିକେ ଭାଇ ହୁଁ କରିଦେଲୁ ଭାଇ ଗୋଟେ ନୂଆ ଏଟିଏମ୍ ଖୋଲିছে ହାତ ଉପରୁ ଟିକେ ଏଟିଏମ୍ ରୁ ବାହାରିବ ବାହାର ଲୋଟ କାଢିବା ଚେଞ୍ଜ କାଢିବା ନା ଲୋଟ କାଢି ଜଲ୍ଦି କୁହ ଘର ଏଇଟା ଆଉ ଟିକେ ଚେଞ୍ଜ ଭରିଦିଅ ଲୋଟ ମାରିବା ଜଲ୍ଦି ଆଉ ଭିତରେ ଭରି କରିଦିଅ ତାଳି ଟିକେ ମାର ପିଲା ନା ଲୋଟ ବାସ୍ ମୁହ ମାର ତୁମ ମୁହ ନୁହଁ ଶିଳ୍ପିନୀ ମୁହଟା ମାର ଖାଲି ସେଠିକି ଯାଉଛୁ ଏଠିକି ଯାଉଛୁ ଏଠିକି ଡିଷ୍ଟର୍ବ ଆଇଛି ହଁ ବାହାଘର ହେଲା ଆଉ ଖାଲି ବଣ୍ଡେଲେ ବଣ୍ଡେଲ ଲୋଟ ପଳେଇଛି ମା ଖୋଲିଗଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଅ ଏତିକି ନା ଆଉ ନେବ ଏତିକି ତମ ବାହାଘରକୁ ପାଇବ ତମ ସାଙ୍ଗମାନଙ୍କୁ ଚକୋଲେଟ୍ ଖର୍ଚ୍ଚ ପାଇବ କି ନାଇଁ ହେଲେ ପିଲାମାନେ ତାଳି ମାଇଲେ ଆହୁରି ଟଙ୍କା ବାହାରିବ ନିଅ ଏତିକି ନେବ ନା ଆଉ ନିଅ ଏତିକି ନା ଆଉ ନିଅ ଏତିକି ନା ଆଉ ଆରେ ଏତିକି ନା ଆଉ ନିଅ ତମ ଶାଢ଼ୀ ଦେଇଛି ବାଟ ଖର୍ଚ୍ଚ ପାଇଁ ଧର ଏତିକି ନା ଆଉ ଏତିକି ଆଚ୍ଛା ଛାଡ଼ ଟିକେ ରୁହ ତମେ ଏମିତି 100 ଟଙ୍କିଆ କାଢ଼ିବା ନା ଡାଇରେକ୍ଟ ଗୋଟେ ବଣ୍ଡେଲେ କାଢ଼ିଦେବି 5 ଲକ୍ଷ ଟଙ୍କାର ଏକାଥରେ ବଣ୍ଡେଲେ କାଢ଼ିଦେବି ଏମିତି 100 ଟଙ୍କିଆ କାଢ଼ିବା ନା 500 ଟଙ୍କିଆ 2000 ଟଙ୍କିଆ ତମ ବାହାଘର ହବ କି କେତେ ଟଙ୍କିଆ 2000 ଟଙ୍କା କେତେ ଟଙ୍କିଆ କହିଲେ ପିଲାମାନେ 40 ମାରିବେ 2000 ଟଙ୍କା ଟଙ୍କା ଉଡ଼ିଯା 5 ଲକ୍ଷ ହେଇଯା